ଆଜି ଆଫ୍ଟରନୁନ୍ରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଆଜି ଦିନ ଦିନ ପୁରା ହୁଚପୁଚ୍ ପୁରା କାମ ଥିଲା, ତ କିଛି କାମରେ ବ୍ୟସ୍ତ ରହିଯାଇଥିଲି। ତାପରେ ପୁଣି ଏଡିଟିଂ ଗୋଟେ କରୁଥିଲି ଗୋଟେ ଭିଡ଼ିଓ। ତ ଆଜି ଏଡିଟିଂରେ ମାନେ ଏତେ ମାନେ ପୁରା ମୁଣ୍ଡ ଖରାପ ହେଇଗଲା କ'ଣ ମାନେ ଗୋଟେ ଭିଡ଼ିଓଟେ ଗୋଟେ ବନିଗଲା 22 ମିନିଟ୍ର, ମାନେ ଗୋଟେ ପୁରା ବ୍ଲଗ୍ଟା। ତାକୁ ଦୁଇଟା ପାର୍ଟ ଡିଭାଇଡ଼ କରିବାକୁ ପଡ଼ିଲା, ଏଟା ଗୋଟେ ଅଲଗା ଥର୍ମନାଲ ଫର୍ମନାଲ ଫିଟ୍ କରିବାକୁ ପଡ଼ିଲା। ତ ସେଟା ତାକୁ ଟିକେ ଟାଇମ୍ ଲାଗିଗଲା 1 ବର୍ଷ ଘର। ତାପରେ ଚ୍ୟାନେଲ ନେମ୍ ଚେଞ୍ଜ କରିଦେଇଛି, ରାଉତ ବିୟର ଓଡ଼ିଆ ବ୍ଲଗ୍ ଥିଲା, ତ ତାକୁ ଚେଞ୍ଜ କରିକି ଫ୍ଲାଇଙ୍ଗ ବୃନ୍ଦାବନ କରିଦେଇଛି। ନିଜର ଫଟୋ ତା ଗୋଟେ କାର୍ଟୁନ୍ରେ କନଭର୍ଟ କରିକି ତାକୁ ପ୍ରୋଫାଇଲ୍ ଫିକ୍ଚର ଦେଉଥିଲି। ଆଉ କିଛି ମାନେ 1 ବର୍ଷ ଛୋଟ ମୋଟ କାମ ଥିଲା ବହୁତ, ମାନେ ଯେଉଁଥିରେ ହୁଚପୁଚ୍ ରହିଯାଇଥିଲି। ତ ସେଥିଯୋଗୁଁ ଆଜି ଆପଣମାନେ କଣ୍ଟିନ୍ୟୁ କରୁଛି ଖେଳ ଦେଖିବାକୁ। ତ ଆଜି ହେଉଛି ଫାଇନାଲ ମ୍ୟାଚ, ଆମ ଯେଉଁ ପଞ୍ଚାୟତରେ ହେଉଛି ଯେଉଁ ଖେଳ ଫାଇନାଲ ମ୍ୟାଚ। ତ ଫାଇନାଲ ମ୍ୟାଚରେ ଆଜି ଖେଳ ପରେ ସରିବ, ଦେନ୍ ଭୁବନେଶ୍ୱରକୁ ଖୋର୍ଦ୍ଧା ଅଛି। ଏ ଫିଲ୍ମ ହିରୋଇନ୍ ଯେଉଁ ଶୀତଲ, ତ ତାକୁ ଡକା ହେଇଛି। ତ ସେ ଆସିବ ଏବେ ଟାଇମ୍ ହେଲେ ପାଖାପାଖି 2:30, ତ ଆଉ ଘଣ୍ଟେ ପାଖାପାଖି ପରେ ସେ ଆସିବ। ଦେନ୍ ମୁଁ ସେଠିକି ଯାଉଛି। ଦେନ୍ ଆଜି କେତେ ଲୋକ ହେଇଛନ୍ତି, ମାନେ ଆଜି ଶୀତଲ ଆସିବ ହିରୋଇନ୍, ଯେଉଁ ଆମ ଘର ଆଗ ଦେଇକି ରୋଡ୍ସ ଦେଇକି ବହୁତ ଲୋକ ଯାଇଛନ୍ତି ବାଇକ୍ରେ ଅଟୋରେ, ମାନେ ଏତେ ଲୋକ ମାନେ ଆଜି କ୍ରାଉଡ୍ ମାନେ ମିଳେ ଦେଖିବାକୁ ମିଳେ। ତ ସେ ବି ଆସିଲାବେଳକୁ ମାନେ ବହୁତ କ୍ରାଉଡ୍ ଦେଖିବାକୁ ମିଳିବ। ସୋ ଲେଟ୍ସ ସି ସେଠି କେତେ ଲୋକ ଅଛନ୍ତି। ତ ସେଇଠି ଯାଇ କଣ୍ଟିନ୍ୟୁ କରୁଛି। ଇନିଂସ ସରିଲା ପରେ ଲୋକ ସବୁ ଏମିତି ସବୁ ଖେଳି ଯାଇଛନ୍ତି ଛିଞ୍ଛତର ଭାବରେ ପରେ ଲୋକ କ'ଣ ଜଷ୍ଟ ଟିକେ ପରେ ସେକେଣ୍ଡ ଇନିଂସଟା ଆରମ୍ଭ ହେବ। ତ ସେଇ ଯେଉଁ ମାନେ କେତେ ଲୋକମାନେ ଶସ୍ୟର ପୁରା କ୍ରାଉଡ୍, ଆଜି ଯେତିକି ଲୋକ ହେଇଛନ୍ତି କାଲି ଇୟର ମାନେ 20% କାଲି ହେଇଥିଲେ କହିବାକୁ ଗଲେ 20%ରୁ ଅଧିକ ହେବେନି। 20% ହେଇଥିଲେ ମାନେ ଆଜି ଏତେ ଲୋକ ମାନେ ବହୁତ ବହୁତ ବାହାର ଲୋକ ଆସିଛନ୍ତି। ସେ 20 ଓଭର ମ୍ୟାଚ୍ କରାହେଇଛି, ସେ 20 ଓଭରରେ ଏମାନେ 224 ରନ୍ ବାଡ଼ିଛନ୍ତି, ମାନେ ଖୋର୍ଦ୍ଧା ଟିମ୍ ବାଡ଼ିଛନ୍ତି। ତ ଏବେ ଭୁବନେଶ୍ୱର ଟିମ୍ ବାଲା ପିଟି ହେବେ ନା, ଟିକେ ଜଷ୍ଟ ମାନେ ଗୋଟେ ଇନିଂସ ହେଲା ପରେ ଷ୍ଟେ ରଖାହେଇଛି। ତ ସେ ଯେଉଁ ଲୋକମାନେ ବୁଲାବୁଲି କରୁଛନ୍ତି, ଛିଞ୍ଚତର ଲୋକ ମାନେ ଲୋକ ଦେଖିବ କ'ଣ, ମାନେ ବାଇକ୍ସ ଦେଖିବ କ'ଣ, ସବୁ ପୁରା ଇଏ ମାନେ ରୋଡ଼ ଫୋଡ଼ ସବୁ ପୁରା ଫୁଲ୍ ହେଇଛି। ସେକର କାର୍ ଫାର୍ ବି ଛିଡ଼ା ହେଇଛି, ଯଦି ଜୁମ୍ କରି ଦେଖେଇବି। ସେଠି ପୁରା ରୋଡ଼ ସେ ପୁରା ଲୋକ ମାନେ ସେକର ମାନେ ଗଛରେ ଲୁଚି ଯାଉଛି, ତ ଗଛ ତଳେ ବି ସିଆଡ଼େ ସିଆଡ଼େ ପୁରା ଲମ୍ବିଛନ୍ତି ଲୋକ। ତା'ପରେ ତ ମାନେ ଗ୍ରାଉଣ୍ଡରେ ତ ମାନେ ବହୁତ ଲୋକ। ଶୀତଲ ଆଜି ଆସିବ ବୋଲି ତ ମୋତେ ଏଇ ସାଙ୍ଗଟା ହିଁ କହିଥିଲା, ମୋତେ କାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲା, ହ୍ୱାଟ୍ସଆପ୍ରେ ଫଟୋ ବି ମାନେ ଭିଡ଼ିଓ ଟିକେ ପଠାଇଥିଲା। ସିଏ କହିଥିଲା ଯେ ଆସିବା ପାଇଁ, ଇଏ ମୋତେ କାଲି ଫଟୋ ମାନେ ଭିଡ଼ିଓ ପଠାଇଥିଲା, କହିଲା ଆସିବୁ ମାନେ ଭିଡ଼ିଓ ବନେଇବା ପାଇଁ, ଇଏ ମୋତେ କହିଥିଲା। ସେ ଗୋଟେ ହାଇ କରିଦେ ଆମ ଭିୟର୍ସ ମାନଙ୍କୁ, ଇଏ ବି ମୋର ଗୋଟେ ଫ୍ରେଣ୍ଡ୍ସ ଚ୍ୟାନେଲ୍ ଦୀପ୍ତିସ୍, ହାଇ ଗୋଟେ କରିଦେ ଭିୟର୍ସ ମାନଙ୍କୁ। ବଲ୍ ପଡ଼ିଲା ଫାଷ୍ଟ ଓଭର୍ର ଫାଷ୍ଟ ବଲ୍, ଏବେ ଗୋଟେ କ୍ଲିନ୍ ବୋଲ୍ଡ ଗୋଟେ ଗଲା, କ୍ଲିନ୍ ୱିକେଟ୍ ପୁରା ଯାଇ ୱିକେଟ୍ରେ ଯାଇକିରି ପୁରା ବଲ୍ ବାଜିଲା, ଦେନ୍ ବା ୱିକେଟ୍। ସେ ଲୋକଙ୍କର କ୍ରାଉଡ୍ ପୁରା ଶୈଶବରେ ମାନେ ସବୁ ସାଙ୍ଗମାନେ ସବୁ ପୁରା ଇଏ ଆସିଲା, ନା ଏଇଟା ଆସିଲା ଶୀତଳ, ଏଇଟା ଆସିଲା ଶୀତଳ, ସମସ୍ତେ ଖାଲି ଯେତେ କାର ଯାଉ ସବୁ ଲୋକ କେବଳ ଅଣସ ଶୀତଳ ଆସିଲା ବୋଲି, ମାନେ ଖେଳ ଉପରେ କାହାରି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଫ୍ଲୋରେ ଭୁଲ ରନ୍ କହିଦେଇଛି, ତ ଏମାନେ ବାଡ଼ିଛନ୍ତି 125 ରନ୍, ତ ଏମାନେ ତାଙ୍କ ଟାର୍ଗେଟ୍ ଦିଆହେଇଛି 225 ରନ୍, ତ ସେମାନେ 226 ରନ୍ ବାଡ଼ିଲେ, ତାଙ୍କ ଟାର୍ଗେଟ୍ଟା ହେଉଛି 226 ରନ୍, ତ ମୁଁ 224 ରନ୍ କହିଦେଇଥିଲି, ତ ସେଇଟା ହିଁ ଗୋଟେ ମିଷ୍ଟେକ୍ ଥିଲା। ଏମାନେ ଚାଲିଛି ମ୍ୟାଚ୍ ଚାଲିଛି ମ୍ୟାଚ୍ ଆଠ ଓଭର 50 ରନ୍ ବାଡ଼େଇ ସାରିଲାଣି ଭୁବନେଶ୍ୱର ବଲ୍ ରହିଲା 66 ବଲ୍ରେ 137 ରନ୍। ତ ସେ ଯେଉଁ ଭୁବନେଶ୍ୱର ବାଲାଙ୍କ ତାଙ୍କର କରିବାର ଅଛି, ବହୁତ ରନ୍ ବହୁତ ଫରକ୍ସରେ ଅଛି, କିନ୍ତୁ ଯଦି ଛକା ଯାଏ ଚାଲିବ ତେବେ ଯାଇ ପାଖାପାଖି ପହଞ୍ଚି ପାରିବେ। 15-4 118 ହେଇଥିଲା, 118-4 122, ତ 122 ରନ୍ ବାଡ଼େଇ ଦେଲେଣି 12 ଓଭରରେ, ଆଉ ମାତ୍ର 8 ଓଭର ରହିଲା। 8 ଓଭରରେ ତାଙ୍କୁ ପୁରା 226 ରନ୍ ପୁରା ଫୁଲି ବାଡ଼େଇବାକୁ ପଡ଼ିବ।
ଏକ୍ସପର୍ଟ ତ କହୁଛି ବାଡ଼େ ଦେବେ ବୋଲି ଯୋଉ ଭାରେ ଛକାଚା ଛକାଚା ତାଙ୍କୁ ଚଲାଉଛନ୍ତି ପିଟିଦେବେ ବାସ୍ତା ମାନେ 126 ରନ୍ ପୁରା ପୁରି ବାଡ଼ିଦେବେ 122 ରନ୍ ଥିଲା 426 ରନ୍ ବାସ୍ତା ରହିଲା ମାତ୍ର 100 ରନ୍ ତ 100 ରନ୍ କେବଳ ବାଡ଼ିବାର ଅଛି ଆଠ ଓଭରରେ ଆରାମରେ ହେଇଯିବ ମାନେ ଯଦି ଫିଟା ଯଦି ଲେଟେନ୍ସି ଫିଟା ଯଦି ଫିଟା ବିଟ ରହିଲା ତ ବହୁତ ବଢ଼ିଆ ହେଇଯିବ ଲେଟ୍ସି ମାନେ ବହୁତ ବଢ଼ିଆ ପ୍ଲେୟର ହେଇଯିବ ଅଛନ୍ତି ତ ସେପଟ ସାଇଡ଼ରେ ଯେ ଛିଡ଼ା ହେଇଛି ତ ସେ କେବଳ ଛକାଚାର ହିଁ କେବଳ ପିଟୁଛି ବାଇକ୍ ଖାଲି ବାଇକ୍ ହିଁ ଭାଇ ଖାଲି ବାଇକ୍ ମୟ ଆଉ ସାଇକେଲ ମୟ ତାହେଲେ ସାଇକେଲ ଉଠା ହଉଛି ସିଏ ଜଷ୍ଟ ଏବେ ଆସିବ ଶୀତଲ ଆସିଯାଇଛି ତ ସେଥିଯୋଗୁଁ ମାନେ ସମସ୍ତେ ଖେଳ ଛାଡ଼ିକି ସବୁ ଏକରୁ ସବୁ ଧାଉଁଛନ୍ତି ମାନେ କେତେ ଯେ ଲୋକ ସେକରୁ ଧାଉଁଛନ୍ତି ମୁଁ ପଳାଇ ଆସିଛି ପୁରା ଉପରକୁ ତ ଉପରୁ ମାନେ ଏମିତି କିଛି ଭ୍ୟୁ ଦେଖାଯାଉଛି ପୁରା ମାନେ ଫିଲ୍ଡର ଭ୍ୟୁଟା ମାନେ ସବୁ ଲୋକ କେତେ ଯେ ହଁ ଜାଣିଛି କେତେ ଯେ ଲୋକମାନେ ପୁରା ଧାଇଁ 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 କେବଳ ଯାଉଛନ୍ତି ଆମେ ସାଙ୍ଗର ମୋର ଖାଲି ଯେ ଉପରକୁ ପଳାଇ ଆସିଛନ୍ତି ଦେଖିବାକୁ ଆମେ ସମସ୍ତେ ଭାବିଲୁ ଶୀତଳ ଆସିଲା ବୋଲି କିନ୍ତୁ ଶୀତଳ ନୁହଁ ତାଙ୍କର ଗୋଟେ ଚିଫ୍ ଗେଷ୍ଟ କିଏ ଗୋଟେ ଆସିଲା ଶୀତଳ ବି ଆସିନି ତ ଶୀତଳ ଆସିବାକୁ ଟାଇମ୍ ଲାଗିବ ତ ଆମେ ଉପରକୁ ଆସିକି ଭଲ କରିଛୁ ମାନେ ତଳେ ଏତେ ଯେ ଲୋକ ପୁରା କ୍ରାଉଡ଼ ହେଇଯାଉଛନ୍ତି ଏତେ ଯେ ଲୋକ ଆସି ଛିଡ଼ା ହଁ ଏକ୍ସପେକ୍ଟ ଅଛି ସେ ବୋଲି କାରଣ ଆମର ଯେଉଁ ଏଠି ଯେଉଁ ଖେଳ ହେଉଛି ତ ଏଇ ଯେଉଁ ଆମର ଟିମ୍ର ନାଁ ହେଉଛି ଯୋଗମାୟା କ୍ରିକେଟ୍ କ୍ଲବ୍ ମାନେ ଯେଉଁ କ୍ଲବ୍ର ନାଁ ହେଉଛି ତ ଆମର ଏଇଟା ମାନେ ବହୁତ ଫେମସ୍ କ୍ରିକେଟ୍ କ୍ଲବ୍ ମାନେ ପାଖି 36 ବର୍ଷ ହେଲା ଏଠି ମାନେ ଖେଳ ହେଉଛି ମାନେ ବହୁତ ଆଗରୁ ମାନେ ମୁଁ ତ ମୋର ଜନ୍ମ ହେବା 10 ବର୍ଷ ପୂର୍ବରୁ ପାଖାପାଖି କହିବାକୁ ଗଲେ ମାନେ ଏତେ ଏତେ ପୂର୍ବରୁ ମାନେ ଖେଳ ହେଉଛି ସେଥିରେ ମାନେ ଯେଉଁ ଲୋକ ଯେଉଁ ଏଠିକି ଆସୁଛନ୍ତି ମାନେ 30 କିଲୋମିଟରରୁ 35 କିଲୋମିଟରରୁ ମାନେ ବହୁତ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଦେଖିବାକୁ ଏଠି ଆସିକରି ଆମେ ଯଦି କମେଣ୍ଟ୍ରି ଯେଉଁଠି ହେଉଛି ତ ସେଠି ଏଠି କିଛି ମାନେ ଏଠି କିଛି କମେଣ୍ଟ୍ରି ହେଉଛି ମାନେ କମେଣ୍ଟ୍ରି ଷ୍ଟେଜ୍ରେ ଛିଡ଼ା ହେଇକି ଦେଖୁଛୁ ଆମେ ଯେଉଁ ଶୀତଳ ଯେଉଁ ଆସିବ ମାନେ ଏଇଠି ଆସିକି ସେଠି ଆଗକୁ ପଳାଇ ଆସିଛୁ ମାନେ ଆସିଲେ ଆମେ ପ୍ରପର୍ ମାନେ ଆପଣଙ୍କୁ ଦେଖାଇପାରିବୁ ବୋଲି ମାନେ ପୁରା ହିଁ ହାରିକି ଅଛନ୍ତି ମାନେ ଛକା ଛକା ଦି ପତି ବୋଲେ ବାଡ଼େଇବେ ତଥାପି ବି ଜିତିପାରିବେନି ଲାଷ୍ଟ ବଲ୍ରେ ତ ପୁରା କ୍ୟାଚ୍ ହିଁ ହେଲା ମାନେ ସେ ଛକା ଗୋଟେ ଚେଷ୍ଟା କରୁଥିଲା କ୍ୟାଚ୍ ହିଁ ହେଲା ପୁରା ଆଉଟ୍ କେତେ ଯେ ପୁରା କ୍ରାଉଡ଼୍ ଚାଲିଛି ଆପଣ ଦେଖିପାରୁଥିବେ ମାନେ କେତେ ଯେ କ୍ରାଉଡ଼୍ ଚାଲିଛି ଦୌଡ଼ି ଗୋଟେ ବ୍ୟାରିକେଡ୍ ଟାଇପ୍ର ଗୋଟେ ବନେଇଛନ୍ତି ତଥାପି ଯେ କେତେ ଲୋକ ଏମିତି ମାନେ ବାଉଣ୍ଡରୀ ସେକର ଅଛନ୍ତି ସେମାନେ ଆସିବେ ଏବେ ଜଷ୍ଟ କିଛି ସମୟ ପରେ ହିଁ ଲୋକ ଆସିବେ ମାନେ 5-10 ମିନିଟ୍ ଭିତରେ ସେ ଯେଉଁ ପୁରା ମାନେ ବ୍ୟାରିକେଡ୍ ଟାଇପ୍ର ପୁରା କଲେଜ ଲୋକ ପୁରା ସୋ ୱେଟ୍ କେତେ ସମୟ ଲାଗୁଛି ତାଙ୍କୁ ଆସିବା ପାଇଁ ଫାଇନାଲି ଶୀତଳ ପଳାଇ ଆସିଛି ମାନେ କେତେ କ୍ରାଉଡ଼ ଲୋକମାନଙ୍କ ଦେଖିବା ପାଇଁ କେଉଁ ଶୀତଳକୁ ତ ସେ ଏଇଠି ଜଷ୍ଟ ଆସିକି ବସିଛନ୍ତି ମାନେ କେତେ ଯେ ଲୋକ ଚିନ୍ତା ଜଣେଇବି ସମସ୍ତେ କେମିତି ଅଛନ୍ତି
সম্ভব নয় মানে এতে লোক মানে এতে ক্রাউড পুরো চাপি যাওয়ার জন্য অবস্থা করছেন দৌড়ি পুরা মানে এত ছেলেপেলা মানে তাদের মরিয়ে ছুয়া পালে মানে বহুত চাপ পড়ে গেল তো মানে গোটে হিরোইনকে দেখা পাই এত কোন ইয়ে তো মানে তাদের খেলাটা ক্যাপচার করিয়া গ্রুপ মানে লোকমানের রিয়াকশন কোন আসুচি মানে হিরোইন আসলে পরে তো মানে লোক পরে চিনছত রাবরে জুজা হউছন রেসি পৌঁছে যাইছি তো মু সেটি বেশম রইলি না মানে এত ক্রাউড এত ঠেলাপেলা এত ইয়ে মানে কিছু ঢংসে কি দেখাই হবনি তো কাই ইন্ডি বেকেটরে ছিড়া কি টাইম ওয়েস্ট করিবি তো সেই ডাইরেক্ট ঘরু পড়ে আসছি এবার যাচ্ছি মার্কেটকে কিছু ছোট মোটা কাম আছে দুই চারটা কাম সারিবার ঘরু যাবার আছে কিছু কথা দেওয়া তো জস্ট এবে এডিট কমপ্লিট কলা পরে এবে দেখলি আউট অফ এন্ডিং করনি হেলানি পাকা পাকি 11টা বাজে মাত্র 10 মিনিট আশা করছি আপনাদের আজকের ভিডিও পছন্দ আসতিব ডু সাবস্ক্রাইব এন্ড হিট দ্য লাইক বাটন ফলো মি অন ইনস্টাগ্রাম আইডি অন দ্য স্ক্রিন সো গাইস গুড বাই এন্ড জয় জগন্নাথ